ନାଇଁ ଏକ୍ଜାକ୍ଟଲି ମୁଁ କାଲି ପଞ୍ଚାୟତ ଅଫିସ୍ ଖୋଲିଥିଲୁ। ଆମେ ପଞ୍ଚାୟତରେ ଆମର ଭତ୍ତା ବଣ୍ଟନ ବିଭିନ୍ନ ପ୍ରକାର ବର୍ତ୍ତମାନ ତ ଏ ଯେଉଁ ଆମର ଯେଉଁ ଆବାସ ଯୋଜନାରେ ଗୃହ ବଣ୍ଟନ କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟ ସାରିସାରିଲା ପରେ ଆମେ କାଲି 4ଟା 5ଟା ବେଳେ ଅଫିସ୍ ବନ୍ଦ କରିକି ଗଲା ପରେ କିଛି ଦୁର୍ବୃତ୍ତ ଆସିକି ପଞ୍ଚାୟତ ଅଫିସରେ ଆଗରେ ବାଡ଼ ବୁଝିଛନ୍ତି। ଏ ବାବଦରେ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଅବଗତ ହେଲି, କିଛି ଲୋକ ମୋତେ ଇନଫର୍ମେସନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆମର ତହସିଲଦାର, BDO ଆଉ IIC ମେସେଜ୍ ଦ୍ୱାରା ଇନଫର୍ମେସନ୍ କରିଛି। ଆଉ ସେମାନେ ଆଜି ସକାଳୁ ଆସିକି ଉପଯୁକ୍ତ ତଦନ୍ତ କରି ବିହିତ ପ୍ରତିକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଥା ଉଠେ, ବିଗତ ବର୍ଷେ ହେବ ମୁଁ ବିଭିନ୍ନ ପ୍ରକାର ଏଇ ପ୍ରକାର କିଛି ଦୁରାଚାରୀ ଲୋକମାନଙ୍କ ଦ୍ୱାରା ବହୁତ ନିଷ୍ପେଷିତ ହେଉଛି ରାଜନୈତିକ କ୍ଷେତ୍ରରେ। ଆମ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଥିବା ସତ୍ତ୍ୱେ ଆମ ପଞ୍ଚାୟତରେ ତାହା ପ୍ରତିଫଳିତ ହୋଇପାରିନାହିଁ। ବିଗତ ଦିନମାନଙ୍କରେ ବି ମୁଁ ଆସିକି ପହଞ୍ଚିଲା ଦିନଠାରୁ, ଦାୟିତ୍ୱ ନେଲା ଦିନଠାରୁ, ଭିଜିଲାନ୍ସ ତଦନ୍ତ ହେଉ, ସ୍ପେଶାଲ ଅଡ଼ିଟ୍ ହେଉ, ଏହି ପ୍ରକାର ବିଭିନ୍ନ ଅବ୍ୟବସ୍ଥା ଦେଇକି ଆମ ପଞ୍ଚାୟତ ଗତି କରୁଛି। ବିଗତ ଦିନମାନଙ୍କରେ ଦୁର୍ନୀତିର ବହୁ ଅଭିଯୋଗ ହୋଇଛି, ତା'ର ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି, ସେ ବାବଦରେ ମୁଁ ଅବଗତ ନାହିଁ। ତେବେ କଥା ହେଉଛି, ଆମ ପଞ୍ଚାୟତରେ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଗାଁକୁ ଉନ୍ନତି କରିବାରେ, ସେ ତାହା ଆଜି ଏଠି ପ୍ରତିଫଳିତ ହୋଇପାରୁନାହିଁ। କିଛି ଦୂରାଚାରୀ ଲୋକ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ ଏ ପଞ୍ଚାୟତରେ ବିଗତ ଦିନମାନଙ୍କରେ ବହୁ ଟଙ୍କା ଖର୍ଚ୍ଚ ହୋଇଥିବାର ପ୍ରମାଣ ଥିବା ସତ୍ତ୍ୱେ ସେ ପ୍ରକାର ପ୍ରତିଫଳିତ ହୋଇନାହିଁ। ସେମାନେ ତାଙ୍କର ପୁଣି ଫାଇଦା ହାସଲ କରିବା ପାଇଁ ଚେଷ୍ଟାରେ ରହିଛନ୍ତି, ମୋତେ ଏଠୁ ଘଉଡ଼େଇ ଦେବା ପାଇଁ ଚେଷ୍ଟାରେ ଅଛନ୍ତି। ଏକ୍ଜାକ୍ଟଲି ମୁଁ ଦାୟିତ୍ୱ ନେଲା ପରେ ମୋ ନୈତିକତା ଦୃଷ୍ଟିରୁ ମୁଁ ଜମିର କାଗଜପତ୍ର କାଢ଼ିଥିଲି, ନକ୍ସା ପାଖରୁ ଆରମ୍ଭ କରିକି ସମସ୍ତ କାଗଜପତ୍ର କାଢ଼ିଛି। ପାଖାପାଖି ପ୍ଲଟ୍ ଗୁଡ଼ିକର ଇନଫର୍ମେସନ୍ ବି ମୋ ପାଖରେ ଅଛି। ଆମର ଯେଉଁ ପ୍ଲଟ୍ରେ ପଞ୍ଚାୟତ ଅଫିସ୍ଟି ଅଛି, ସେ ପଞ୍ଚାୟତର ଅଫିସ୍ର ପ୍ଲଟ୍ଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବହୁ ଚଉଡ଼ାରେ ଲାଗିଛି। ଆଉ ବର୍ଷେ ହେବ ବି ମୁଁ ଦାୟିତ୍ୱ 1.5 ବର୍ଷ ହେବା ନେବାଠାରୁ ଆମେ ସେଥିରେ ଯାତାୟାତ କରୁଛୁ, କୌଣସି ସମସ୍ୟା ନଥିଲା। ପାଖରେ କିଛି ପ୍ଲଟ୍ ଇଆଡ଼କୁ ଅଛି ବୋଲି କହିକି କୌଣସି ମାପଚୁପ ନକରି, କୌଣସି ଇନଫର୍ମେସନ୍ ଆମମାନଙ୍କୁ ନଦେଇ, କିଛି ନ ଜଣେଇ ଆସିକି କାଲି ସନ୍ଧ୍ୟା ସମୟରେ ବାଡ଼ ବୁଝିବାଟା, ଏଇଟା ସମୀଚୀନ ନୁହେଁ। ଜନସାଧାରଣଙ୍କର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି କରିବାଟା ଗୋଟେ ଠିକ୍ କାମ ନୁହେଁ ବୋଲି ମୁଁ ଭାବୁଛି। ଆଉ ଆ ପ୍ରତି ପ୍ରଶାସନ ବିହିତ ପଦକ୍ଷେପ ନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ ରଖୁଛି। ପଞ୍ଚାୟତ ଅଫିସକୁ ଆସିଥିନୁ ଆମ ଇନ୍ଦିରାବାସ ପାଇଁ, ଦେଖିଲା ବେଳକୁ ବାଡ଼ ବୁଝା ହୋଇଛି ସାଇଟ୍ ଉପରେ। ଆଉ ଆସିଲୁ ଗାଡ଼ି ରାସ୍ତା ଉପରେ ରଖିକି ଆସିକି ବୁଲିକି ଆସିଲୁ ଆମେ, ରାସ୍ତା ନାହିଁ ପଞ୍ଚାୟତ ଅଫିସ ଆସିଲା ବେଳକୁ। ଆଉ ଆମେ ବୁଲିକି ଆସିଲା ପରେ ଦେଖିଲା ବେଳକୁ ଏମିତି ବାଡ଼ ବୁଝା ହୋଇଛି ଆଉ ପଞ୍ଚାୟତ ଅଫିସ ସାମ୍ନା ପରେ, କ'ଣ ପାଇଁ ଆଉ ବୁଝିଛନ୍ତି ଆମେ ଜାଣିନୁ। ଆଉ ଆସିଲା ବେଳକୁ ତ ବୁଢ଼ା ବୁଝା ହୋଇଛି ଆଉ, ବାଟ ସୁବିଧା ଆମ ପଞ୍ଚାୟତରେ ହେବ, କିଏ ଆସିପାରିବେ ନାହିଁ, ଯାଇପାରିବେ ନାହିଁ। ଆଉ ସାମ୍ନା ଉପରେ ବୁଝା ହେଲା ପରେ ସମସ୍ତେ ଫେରିକି ପଳେଇବେ ନା ପଞ୍ଚାୟତ ଅଫିସରୁ। ଆଉ ଆଉ